ଛୋଟବେଳେ କୁମ୍ପିରେ ପଇସା ପକାଇବାର ଖୁସିଟା ବହୁତ ଅଲଗା ପ୍ରକାର, ଯେଉଁଟାକି ମାମାକୁ ଦେଖିକି ଆପଣମାନେ ଜାଣିପାରୁଥିବେ। ମାମା ସେଥିରେ ପଇସା ରଖି ସାରିଲା ପରେ ମୋତେ ଦେଉଛି କି ମାମା ନେ ତୁ ରଖିଦେବୁ। ଆଉ ସକାଳ ହେଲା ମାତ୍ରକେ ପତିଦେବ ଚିଲଉଛନ୍ତି କି ମୋତେ ଖାଇବା ଆଣିକି ଦେ, ଅଫିସ୍ ଯିବି ଲେଟ୍ ହେଲାଣି। ମୁଁ କହିଲି ଗୋଟେ ମ୍ୟାଜିକ୍ ଦ୍ୱାରା ତୁମକୁ ଆଜି ଖାଇବା ଦେବି। ମ୍ୟାଜିକ୍ ସାହାଯ୍ୟରେ ପତିଦେବଙ୍କୁ ଆଣିକି ଦେଇଦେଲି ଖାଇବା। ଆଉ ପତିଦେବ ଖାଇବେ କ'ଣ, ମାମା ଏକାବେଳେ ଟାଣିକି ନେଇଗଲା ସେ କ୍ଷୀର ଖାଇବ ବୋଲି। କ୍ଷୀର ଲୋଭି କିନ୍ତୁ ତାକୁ ଥଣ୍ଡା ହେଇଛି ବୋଲି ତାକୁ କ୍ଷୀର ଦିଆ ହେଉନି। ଆଉ ମୋତେ ବି ଥଣ୍ଡା ହେଇଯାଇଛି। ମାମା ଖାଲି ବ୍ରେଡ଼୍ ଖାଇଲା, ତାପରେ ତାକୁ ଟିକେ ନାକଟର ପକାଇଦେଲି। ମାମାର ଏବେ ଡ୍ରେସ୍ ଚେଞ୍ଜ କରିଦେଲି, ତାପରେ ପଳେଇ ଆସିଲି ରୋଷେଇ ଘରକୁ। ରୋଷେଇ କରିବା ଲାଗି ମାମା ପଳେଇ ଆସିଲା, ମୋ କୋଳରେ ବସିଲା। ଆଉ ମୁଁ ପରିବା କାଟିଲି। ପତିଦେବଙ୍କର ଆଜି ଅଫିସ୍ରେ ଖାଇବା ଅଛି। ପତିଦେବ ଆସିବେନି, ହେଲେ ଆମ ମା ଝିଅଙ୍କୁ ଥଣ୍ଡା ପାଟିକୁ କିଛି ବି ଖାଇବାକୁ ଭଲ ଲାଗିବନି। ସେଥିପାଇଁ ଗୋଟେ ଖଟା ତରକାରୀ ଆଉ କଲରା ଆଳୁ ଭଜା କରିଥିଲି, ଭାତ କରିଥିଲି। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।